ମୁଁ ବି ଗୋଟେ ଡିଫେନ୍ସ ପର୍ସନ୍, ମୁଁ ଏୟାରଫୋର୍ସ ଚାରି କରିଛି। ଆମେ ଆସିଛୁ ଖଡ଼ଗପୁରରୁ, କେଉଁଠୁ ଆସିଛୁ 510 kilometers ଦୂରରୁ ଆସିଛୁ। ଏଠି କ'ଣ ପାଇଁ ଆସିଛୁ, କ'ଣ ପାଇଁ ପାଠ ତ ଆମ କୋଲକାତାରେ ବି ଅଛି, କଟକ ବି ଅଛି, ହଁ ରାଉରକେଲାରେ ବି ଅଛି, ତ ଏଠି ଆସିବା କାରଣ କହିବୁ ତ ଭଲ ତାର ଅଛି। ଆମେ ଦେଖ 12th ପରେ କ'ଣ ହେଉଛି କ'ଣ ନାହିଁ। ତ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଗୋଠ ପାଟଣାଠାରେ ଅବସ୍ଥିତ ଥିବା TSC ଗୁରୁକୁଳ ସ୍କୁଲ କ୍ୟାମ୍ପସରେ। TSC ଗୁରୁକୁଳ ସ୍କୁଲ ସବୁବେଳେ ପିଲାଙ୍କର ପାଠପଢ଼ା ସହ ନାଚ ଗୀତ, କ୍ରୀଡ଼ା କୌଶଳ ଏବଂ ବିଭିନ୍ନ ଆକ୍ଟିଭିଟିସ୍କୁ ଗୁରୁତ୍ୱ ଦେଇଥାଏ, ଏବଂ ତା ସହ ପିତାମାତା ବା ଅଭିଭାବକମାନଙ୍କର ପରାମର୍ଶ ନେଇ ପିଲାମାନଙ୍କର କେମିତି ଦକ୍ଷତା ବୃଦ୍ଧି ହୋଇପାରିବ, ପିଲାମାନେ କେମିତି ସମାଜରେ ପ୍ରତିଷ୍ଠିତ ଛାତ୍ର ହିସାବରେ ପ୍ରତିଷ୍ଠା ଲାଭ କରିପାରିବେ ସେ ନେଇ ଗୁରୁତ୍ୱ ଦେଇଥାଏ ଏହି TSC ଗୁରୁକୁଳ ସ୍କୁଲ। ତ ଏହି ଅବସରରେ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ବାପା ମାଆ ତଥା ଅଭିଭାବକମାନଙ୍କୁ ଡକାଯାଇ ପିଲାମାନଙ୍କର ଯାହା ଦୁର୍ବଳତା ରହିଯାଉଛି ବା ପିଲାମାନଙ୍କର କେମିତି ଦକ୍ଷତା ବୃଦ୍ଧି ହୋଇପାରିବ, ପିଲାମାନେ କେମିତି ଅଧିକ ଭଲ ପାଠ ପଢ଼ିପାରିବେ, ଆଉ ପିଲାମାନଙ୍କଠାରୁ ଯେଉଁ ଆଶା ନେଇ ସେମାନେ TSC ଗୁରୁକୁଳ ସ୍କୁଲକୁ ପଠାଇଛନ୍ତି, ତେଣୁ ଅଭିଭାବକମାନଙ୍କୁ ଡକାଯାଉଛି ଏବଂ ପିଲାଙ୍କ ସହ ସେମାନେ ଆସି ଭାଗ ନେଉଛନ୍ତି ଏବଂ ତାଙ୍କର ଯାହା ଯାହା ଆଶା ରହିଛି ତାକୁ ମ୍ୟାଡ଼ାମ୍ ଏବଂ ସାର୍ମାନଙ୍କ ଆଗରେ ପ୍ରକାଶ କରୁଛନ୍ତି, ଏବଂ ପିଲାମାନେ କେମିତି ଅଧିକ ଭଲ ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି TSC ଗୁରୁକୁଳ ସ୍କୁଲ। ତ ଏହି ଅବସରରେ ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ଅଭିଭାବକମାନେ ଆସିଛନ୍ତି, ସାର୍ ମ୍ୟାଡ଼ାମ୍ମାନଙ୍କ ସହ ମିଶୁଛନ୍ତି ଏବଂ ତାଙ୍କର ପୁଅ ଝିଅମାନେ କେମିତି ପାଠ ପଢ଼ୁଛନ୍ତି ମ୍ୟାମ୍ ଆଉ ସାର୍ମାନଙ୍କ ଠାରୁ ପଚାରି ବୁଝୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ନିଜେ ସାର୍ ଆଉ ମ୍ୟାଡ଼ାମ୍ମାନେ ଉପସ୍ଥିତ ରହି ଅଭିଭାବକମାନଙ୍କୁ ସହଯୋଗ କରୁଛନ୍ତି, ଆଉ ପିଲାମାନଙ୍କର ପାଠପଢ଼ାରେ ଯାହା ଯାହା ଆବଶ୍ୟକ ସେସବୁ ପୂରଣ କରିବା ଦିଗରେ ଏକ ପ୍ରକାରର ସହାୟତା କରୁଛନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି କିଛି ଅଭିଭାବକ, ଚାଲନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା ସେମାନଙ୍କର ଅନୁଭୂତି ଆଉ ଅଭିଜ୍ଞତା କ'ଣ ରହିଛି, ଆଉ TSC ଗୁରୁକୁଳ ସ୍କୁଲରେ ସେମାନଙ୍କର ପୁଅ ଝିଅମାନଙ୍କୁ ପାଠ ପଢ଼ାଇ ସେମାନେ କେମିତି ଅନୁଭବ କରୁଛନ୍ତି। ନମସ୍କାର, ମୋ ନାଁ ସାଇବୁ ମହାନ୍ତ, ମୁଁ ଆସିଛି କେଉଁଝର ଡିଷ୍ଟ୍ରିକ୍ଟ ଚମ୍ପୁଆ ବ୍ଲକରୁ ଆସିଛି। ଏଠି ମୋ ପୁଅ ପାଠ ପଢ଼ୁଛନ୍ତି, ସାଇନ୍ସ ସେକେଣ୍ଡ ଇୟର। ନାଇଁ ସ୍କୁଲ ତ ଭଲ, ହଁ ସ୍କୁଲ ଭଲ, କିନ୍ତୁ ଗୋଟେ କହିବାକୁ ଗଲେ ସ୍କୁଲ ତ ଦେଖିକି ମାନେ ଇୟରଲି ଲାଷ୍ଟ ରେଜଲ୍ଟକୁ ଦେଖିକରି ସ୍କୁଲର ଫଳାଫଳକୁ ନେଇକି ତା ରେଜଲ୍ଟ ଯେଉଁ ପ୍ରକାର ହୁଏ ତାକୁ ଦେଖିକରି ସ୍କୁଲ କେତେ ଭଲ କେତେ ଖରାପ ସମସ୍ତେ ହିଁ ଜାଣନ୍ତି ସେଇଟାକୁ। ନାଇଁ ଆଶା ତ ଅଛି ଯେ ପିଲାମାନେ ଭଲ ପରଫରମାନ୍ସ ରଖିକରି, ନାଇଁ ନାଇଁ ଭେରି ଗୁଡ୍ ଭେରି ଗୁଡ୍, ହଁ ହଁ ସେ କୋପରେଟ ସବୁଥିରେ କୋପରେଟ କରୁଛନ୍ତି। ସାର୍ ଦେଖାଯାଏ ପ୍ରାୟ ସମୟରେ ପିଲାମାନେ ବିଭିନ୍ନ ପାର୍ଟିସିପେଟ୍ ଅଂଶଗ୍ରହଣ କରିକି ପୁରସ୍କାର ନେଇକି ଯାଆନ୍ତି, କିନ୍ତୁ ଆପଣ ଆଜି ଜଣେ ପ୍ୟାରେଣ୍ଟସ୍ ହିସାବରେ ପୁରସ୍କାର ନେଉଛନ୍ତି, ତ କେମିତି ସାର? ନାଇଁ ନାଇଁ ଏଥିରେ ତ ବହୁତ ଆନନ୍ଦର କଥା, ବହୁତ ଖୁସି, ଏଥିରେ ମାନେ ସମସ୍ତେ ଖୁସି ହେବା ବି ଦରକାର। ନା ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବା ପାଇଁ ଆଉ କ'ଣ ଚାହିଁବ, ସମସ୍ତେ ତ ତାଙ୍କ ମତ ତାଙ୍କ ଇଏ ଅନୁସାରେ ରଖିବେ, ତେଣୁକରି ଆଉ ସେଟା ତାଙ୍କ ମତ ଉପରେ ନିର୍ଭର କରେ। ଥ୍ୟାଙ୍କ ୟୁ। ମୁଁ ଯମୁନା ମୁଣ୍ଡା ନଲକନଗରରୁ ଆସିଛି ଅନୁଗୁଳ। ଆମର ପ୍ଲସ୍ ଟୁ ସାଇନ୍ସ ଫାର୍ଷ୍ଟ ଇୟର୍ ପଢ଼ୁଛି ଝିଅ ସୁମିପ୍ରିୟା ମୁଣ୍ଡା। କେତେ ବର୍ଷ ହେଲା ପଢ଼ିଲେ? ଫାର୍ଷ୍ଟ ଇୟର୍, ଏଇଟା ଏଇ ବର୍ଷ ଫାର୍ଷ୍ଟ ପଢ଼ୁଛି। ନାଇଁ ବହୁତ ଭଲ ଲାଗିଲା, ଏଇଟା ଟାଇମ୍ସ ଇଏ TSC ଗୁରୁକୁଳଟା ବହୁତ ଭଲ ବୋଲି ଆମେ ଶୁଣିଥିଲୁ, ଆଉ ଏଠି ଭଲ ରେଜଲ୍ଟ କରିବେ ଆଉ ଭଲ ଶିକ୍ଷା ପାଇକିନା ଯିବେ, ସେଇଟା ଆଶା କରିକି ବିଶ୍ୱାସ ରଖିଛୁ କହିକିନା ଆମେ ଆଜି ପ୍ୟାରେଣ୍ଟ ଟିଚର୍ ମିଟିଂରେ ଆସିଛୁ, ଫାର୍ଷ୍ଟ ପ୍ୟାରେଣ୍ଟ ଟିଚର୍ ମିଟିଂ। ତ ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ, ଆମେ ବି ନିଜେ ଯେନ୍ ପାର୍ଟିସିପେଟ ଇଏ ଗୁଡ଼ା ଥିଲା ସେଇଟାରେ ଭାଗ କଲୁ, ଭାଗ ପାର୍ଟିସିପେଟ ନେଲୁ, ତ ଆମକୁ ବି ନିଜକୁ ବହୁତ ଭଲ ଲାଗିଲା। ମାନେ ଛାତ୍ର ସମୟରେ ଯେମିତି ପାର୍ଟିସିପେଟ କରୁଥିଲୁ ଖେଳ ଗୁଡ଼ାରେ, ମାନେ ଖେଳରେ ବହୁତ ଖୁସି ଲାଗୁଥିଲା, କିନ୍ତୁ ଏବେ ଆମେ ପୁଣି ଥରେ ଆମେ ଛୁଆଙ୍କ ସହିତ ଖେଳର ପାର୍ଟିସିପେଟ କରିଲୁ, ଏମିତି ବହୁତ ଖୁସି ଲାଗେ, ଅନୁଭବ କରିଲୁ।
देखुले क्यों भाव में पेरेन्ट्स मैंने अभिभावक मैंने प्रतिक्रिया रखुले से कह कथा जो आशा जो लक्ष्य नहीं से टीएससी गुरुकुल से पु झ पाठ पढ़ाई छाड़ी वर्तमान सुधा आपात से आशा पूरण हो पाला प्रदर्शन और पाठ पढ़ा से सन्तुष्ट अच्छा आ सब बड़ कथा एठिकार जो सार आ मैम मैंने रही प्रति कम प्रति कथार सहयोग कर छात्र छात्री मानक कि भाव में दक्षता वृद्धि हो पार कि भाव में अधिक भल पाठ पढ़ी पारे से नहीं अभिभावक मानक सार आ मैडम मान तरफ समस्त प्रकार सहयोग और समस्त प्रकार साहय जोगा दि जाऊँगी आम सहित अच्छा आहुरी जन अभिभावक जी प्रतिक्रिया ना मनर कथा कौन रही सर नमस्कार अमल नायक कौन पढ़ते बाबू ट्वेल्थ साइंस हाँ तो फाइनल जना पड़ोनि यू बाहर बाद जना पड़ पिलार टैलेंट के बुझल हाँ आसलु भल व्यवहार भल था इंटु भल मिसाल बोलो पु झी तो कही पार नहीं यू बाहर बाद किए के अप्रोच कर कौन ना तो ठीक अच्छे हाँ जाए ठीक अच्छे इटू बाहर देखा जी तार को आर मतलब क्या है दो साल दूध को फेंट के फेना निकल के मलाई निकलेगा ना मलाई बाहर में काम देगा क्या है क्या नहीं मलाई निकलाना छाछ वो अभी इसका बाद ही पता चलेगा अब जाए सेटिस्फाई ट्वेल्थ पर जना जीव कि कौन अच्छी कौन ना बुझल कथा मुझे गोटे डिफेन्स पर्सन मुझे एयरफोर्स चाहिए आम आई चु खड़गपुर कौट आई 510 किलोमीटर दूर आई इटे कौन पाई कौन पाई पाठ तो आम कलकता भी अच्छी जज कटक भी अच्छी हाँ राउरकेलार भी अच्छी तो इटे आशा कारण कर तो भल तार अच्छी देख ट्वेल्थ पर कौन हो ना तो बुझल ओके तो दर्शक बंधु अभिभावक मान कह कथा आपण मैंने शुणुते से कह कथा जे पाखरे स्कूल एवं पाखरे विभिन्न प्रकार कॉलेज थिले छात्र छात्री को सेने एडमिशन करपाई कारण टीएससी गुरुकुल गोटे भल ना अच्छी से आगु शुणी आई आशा से अभिलाष नहीं से टीएससी गुरुकुल पु झ आडमिशन कर सब बड़ कथा बर्तमान पर्यंत से स्कूल प्रदर्शन उपर खुशी अच्छा पु झ जमी पाठ पढ़ुंट से साटिस्फाए संतुष्ट अच्छा परवर्त फलाफल रेजल्ट बाहरी सारा पर जा संपूर्ण निश्चिंत हे जे पु झीठे केमी प्रदर्शन करतु वर्तमान सुधा सार आ मैडम मानक व्यवहार से मूँगी सहयोग करतुष्ट अच्छा एक प्रकार स्पष्ट कर भुवनेश्वर कैमेरा पर्सन विश्वजित सर राजेश कुमार का रिपोर्ट दूरवार्ता डिजिटल लाइव सीमा तू प्लस टू पर कौन करिवु बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिवु बीएससी इन मेडिकल लैबोरेटरी टेक्नोलॉजी रिय तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कौन पढ़िवु मु तो बीपीटी पढ़िवि अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दबा।